ସାଙ୍ଗମାନେ, ଇଏ ହେଉଛି ଗୋଟେ ଔଷଧୀୟ ଗଛ। ଏଥିରେ କ'ଣ ହେଉଛି ନା, ପତ୍ରକୁ ଆମେ ମାନେ ଯେଉଁ ଯେକୌଣସି କ୍ଷତ ସ୍ଥାନରେ ଯଦି ଆ ପତ୍ରର ରସକୁ ଦେବା, ତାହେଲେ ସେ କ୍ଷତଟା ଶୀଘ୍ର ଭଲ ହେଇଯିବ। ଆକୁ ଆମେ ରକ୍ତଚିତା ପତ୍ର ବୋଲି କହୁ। ଆପଣଙ୍କର ଯଦି କୌଣସି ଜାଗାରେ କଟିଯାଇଛି, ରକ୍ତସ୍ରାବ ବନ୍ଦ ହେଉନି, ତାହେଲେ ଆପଣ କ'ଣ କରିବେ, ଏଇ ଗଛର ପତ୍ରକୁ ନେଇକି ତାକୁ ଭଲ ଭାବରେ ମକଚି ଦେଇକି ତା ରସ ଦେବେ, ଦେଖିବେ ସେ ରକ୍ତସ୍ରାବ ବନ୍ଦ ହେଇଯିବ। ଏମିତି 4 5ଟା ପତ୍ର ଛିଡ଼େଇ ନେବେ ଗଛର, ତାପରେ ତାକୁ ଟିକେ ଧୋଇଦେବେ। ମୁଁ ଏଠି ଧୋଇନାହିଁ, ଆପଣମାନେ ତାକୁ ଟିକେ ଧୋଇଦେବେ। ଧୋଇ ଦେଇକି ତାକୁ କ'ଣ କରିବେ, ବାଲି ମାଟି ଲାଗିଥିବ ନା, ତାକୁ ଭଲସେ ପରିଷ୍କାର କରି ଧୋଇ ନେବେ। ତାପରେ କ'ଣ କରିବେ, ଏମିତି ମକଚି ଦେବେ। ମକଚି ଦେଲେ ଦେଖନ୍ତୁ କେମିତି ରସ ବାହାରୁଛି। ତାକୁ ଏମିତି ଭଲ ଭାବରେ ମକଚି ଦଳେ ମକଚି ଦେବେ। ତାପରେ ସେଥିରେ କ'ଣ କରିବେ ନା, ରସ ବାହାରିବ, ସେ ରସକୁ କ୍ଷତ ସ୍ଥାନରେ ଲଗାଇବେ। କ୍ଷତଟା ଟିକେ ପୋଡ଼ା ହେବ, ପୋଡ଼ା ମାନେ ସେ ରସ। ତାପରେ କ'ଣ କରିବେ ନା, ଏ ପତ୍ରକୁ ଲଗେଇ ସାରିକି ଛାଡ଼ିଦେବେ। ଦେଖିବେ ମାନେ କିଛି ସମୟ ପରେ ରକ୍ତସ୍ରାବ ବନ୍ଦ ହେଇଯିବ। ଏ ଗଛର ଗୋଟେ ମାନେ ଇଏ ହେଉଛି, ଆପଣ ଯଦି ଏମିତି ଏ ଅଗରୁ ବି ଖଣ୍ଡେ ଛିଡ଼େଇକି ଏମିତି ପୋତି ଦେବେ, ଏ ଗଛ ବଞ୍ଚିଯିବ। ଆଉ ଗଛ ବଞ୍ଚିକି ପୁରା ମାନେ ଏମିତି ମାଡ଼ିଯିବ। ଆପଣଙ୍କ ଆଡ଼େ ଯଦି ଏ ଗଛ ଅଛି, ଆଉ ଏ ଗଛକୁ କ'ଣ କହନ୍ତି, କମେଣ୍ଟ କରି କହିବେ।